ମଣିଷ ଶରୀର ଗୋଟେ ବହୁତ ପ୍ରିସିୟସ୍ ଜିନିଷ। ସେ ସବୁବେଳେ ଯତ୍ନ ଖୋଜେ। ଯେମିତି ଆପଣ ଲକ୍ଷ୍ୟ କରିଥିବେ, ଆପଣ ଗାଡ଼ି ନେଇକି ଯାଉଛନ୍ତି, ଯଦି ଆପଣ ଗାଡ଼ିରେ ତେଲ ପକାଇବେନି, ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବେନି, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେବ ନା ଆପଣଙ୍କର ଗାଡ଼ିର ସାଉଣ୍ଡ ଆସିବ, ରାସ୍ତାରେ ବନ୍ଦ ହେଇଯିବ। ଆଉ ଗାଡ଼ି ଯଦି ଆପଣ ରେଗୁଲାର ବେସିକ୍ସରେ ପୋଛିବେନି, ଗାଡ଼ି ଅସନା ଦେଖାଯିବ। ସେମିତି ଆପଣଙ୍କ ଶରୀରକୁ ମଧ୍ୟ କ୍ଲିନ୍ ରଖିବା ଦରକାର। ପାଣି, ଯେମିତି ଆପଣଙ୍କର ଫୁଏଲ୍ ପକାଉଛନ୍ତି ସେମିତି ଆପଣ ପାଣି ପିଇବା ଦରକାର। ଖାଦ୍ୟ ଟାଇମ୍ରେ ଖାଇବା ଦରକାର, ଏକ୍ସରସାଇଜ୍ କରିବା ଦରକାର, ତାହେଲେ ଶରୀର ଫିଟ୍ ରହିବ। ତ ଶରୀରକୁ ମଧ୍ୟ ସେମିତି ଆପଣ ଯତ୍ନ ଦରକାର। ମନେ ରଖିଥିବେ, ଗାଡ଼ି ଯଦି ଖରାପ ହେଇଗଲା, ଗାଡ଼ିର କୌଣସି ପାର୍ଟ ଆପଣ ଚେଞ୍ଜ କରିଦେବେ, କିନ୍ତୁ ଶରୀରର ପାର୍ଟକୁ ଆପଣ ଚେଞ୍ଜ କରିପାରିବେ? ଥରେ ଦେଖିବା ଭାବିଲେ ତ। ଯଦି ଆପଣଙ୍କର ଗୋଟେ କିଡ଼ନୀ ଖରାପ ହେଇଯାଏ, ଗୋଟେ କିଡ଼ନୀ ରିପ୍ଲେସମେଣ୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସହଜ କଥା ନୁହେଁ। ଆପଣଙ୍କ ପାକସ୍ଥଳୀ ଖରାପ ହେଇଗଲା, ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଗଲା, ଆପଣଙ୍କ ଆଖିର କିଛି ପ୍ରୋବ୍ଲେମ୍ ଆସିଲା, ଆପଣ କ'ଣ କରିବେ? ଥରେ ଦେଖିବା ଭାବନ୍ତୁ ତ।